ଜୟ ଜଗନ୍ନାଥ ପିଲାମାନେ, ଆସନ୍ତୁ ଆଉ ଏକ ଗଣିତର ସମାଧାନ କରିବା। କଣ ଦେଇଛି କି? ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 17 ଗୁଣ ହେଲେ, ଯଦି ଯୋଗଫଳ 153, ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ ଦିଟା ସଂଖ୍ୟାର ଅନ୍ତରଫଳ ଆଉ ଯୋଗଫଳ ଦେଇଛି। ଅନ୍ତରଫଳ କେତେ? ଅନ୍ତରଫଳର 17 ଗୁଣ ହଉଛି କଣ? ଯୋଗଫଳ। ତାହେଲେ ଏଇଠି ନବା, ମନେକର ଅନ୍ତରଫଳ ସମାନ 1 ଗୁଣ। ଯଦି 1 ଗୁଣ ଅନ୍ତରଫଳ ନେଲେ, ତାହେଲେ ସେ କହିଛି ଏଇ ଯୋଗଫଳଟା ହଉଛି ଅନ୍ତର ଗୁଣର ଅନ୍ତରଫଳର 17 ଗୁଣ। ତାହେଲେ ଯୋଗଫଳ କେତେ ହବ? ଯୋଗଫଳ ସମାନ 1 ଗୁଣ ଗୁଣନ 17 ସମାନ 17 ଗୁଣ। ତାହେଲେ ଆମକୁ ଯୋଗଫଳ ଦେଇ ଦେଇଛି। ତାହେଲେ ଆମେ ଯୋଗଫଳ କେତେ ପାଇଲେ? 17 ଗୁଣ। 17 ଗୁଣ କୁ କେତେ ଦେଇଛି ଯୋଗଫଳ? 153। ତାହେଲେ 1 ଗୁଣକୁ କେମିତି ବାହାରିବ? 1 ଗୁଣକୁ 153 ହରଣ 17 ସମାନେ 17 ନୂଆ 153। ତାହେଲେ ଆମେ 1 ଗୁଣ କାହାକୁ ନେଇଥିଲେ? ଅନ୍ତରଫଳକୁ। ତାହେଲେ ଅନ୍ତରଫଳ ପାଇଁ ଗଲେ ଆଉ ଯୋଗଫଳ ପାଇଁ ଗଲେ। ଏବେ ସଂଖ୍ୟା ଦିଟା ନିର୍ଣ୍ଣୟ କରିବା। ବଡ ସଂଖ୍ୟା କେମିତି ବାହାରିବ? ବଡ ସଂଖ୍ୟା କେମିତି ବାହାରେ? ଯୋଗଫଳ ଯୁକ୍ତ ଅନ୍ତରଫଳ। ଯୋଗଫଳ କେତେ? 153 ଯୁକ୍ତ 9 ବିଭକ୍ତକ 2। ତାହେଲେ 53 ଦଶେ 162 ବିଭକ୍ତକ 2। ତାହେଲେ 2 ଅଷ୍ଟା 16, 2 2 81। ସାନ ସଂଖ୍ୟା ସେମିତି କେମିତି ବାହାରିବ? ସାନ ସଂଖ୍ୟା ଯୋଗଫଳ ଫେଡ଼ାଣ ବିୟୋଗ ଫଳ ବିଭକ୍ତକ 2। 153ରୁ ନ ଗଲେ କେତେ? 144।